ଥରେ ଗୋଟିଏ ଜଙ୍ଗଲରେ ଅନେକ ଜୀବଜନ୍ତୁ ମାନେ ରହୁଥିଲେ। ସେମାନେ ଆନନ୍ଦରେ ଜୀବନଯାପନ କରୁଥିଲେ। ସେମାନଙ୍କ ମଧ୍ୟରୁ ଠେକୁଆ ଓ କଇଁଚ ଅନ୍ୟତମ। ଠେକୁଆଟି ଭାରି ବଦମାସ ଥିଲା। ସେ କଇଁଚର ଧୀରଗତି ପାଇଁ କଇଁଚକୁ ସବୁବେଳେ ଥଟ୍ଟା କରୁଥିଲା, ପରିହାସ କରୁଥିଲା। ମାତ୍ର କଇଁଚ ବହୁତ ଶାନ୍ତି ଓ ସରଳ ଥିଲା। ଦିନେ କଇଁଚ ଠେକୁଆକୁ କହିଲା, ଠେକୁଆ ଭାଇ, ଚାଲ ଆମେ ଦୌଡ଼ ପ୍ରତିଯୋଗିତା କରିବା। ତମେ ତ ମୋର ଧୀରଗତି ପାଇଁ ମୋତେ ଥଟ୍ଟା କର, ମଜା କର। ଚାଲ ଆମେ ଦୌଡ଼ ପ୍ରତିଯୋଗିତା କରିବା। ଯଦି ମୁଁ ହାରିଯିବି ତମେ ଯାହା କହିବ ମାନିବି, ଆଉ ଯଦି ମୁଁ ଜିତିଯିବି ତାହେଲେ ତମେ କଥା ଦିଅ ମୋତେ ଆଉ ଥଟ୍ଟା କରିବ ନାହିଁ। ଠେକୁଆଟି କଇଁଚର କଥା ଶୁଣି ହସିଲା ଆଉ କହିଲା, ରେ ମୂର୍ଖ, ତୋର ଯଦି ହାରିବା ପାଇଁ ଏତେ ସଉକ, ଠିକ୍ ଅଛି, ଚାଲ ଆରମ୍ଭ କରିବା। ଦୁହେଁ ଦୌଡ଼ ପ୍ରତିଯୋଗିତା ଆରମ୍ଭ କରିଲେ। ଆଉ କାଉ କକା ହେଲେ ନିର୍ଣ୍ଣାୟକ। ପ୍ରଥମେ ଠେକୁଆଟି ଜୋରରେ ଦୌଡ଼ିଯାଇ ଲକ୍ଷ୍ୟସ୍ଥଳ ପାଖକୁ ପହଞ୍ଚିଲା। ସେ ଭାବିଲା, ଲକ୍ଷ୍ୟସ୍ଥଳ ପାଖରେ ଯେ କଇଁଚ ତ ବହୁତ ଦୂରରେ ଅଛି, ଟିକିଏ ବିଶ୍ରାମ ନେଇଯିବ, ଆଉ ପରେ ଉଠିକି ଜୋରରେ ଦୌଡ଼ିକି ଲକ୍ଷ୍ୟସ୍ଥଳରେ ପହଞ୍ଚିଯିବ। ଠେକୁଆଟି ଗଛ ତଳେ ଶୋଇପଡ଼ିଲା। ଠିକ୍ ଏହି ସମୟରେ କଇଁଚଟି ଧୀରେ ଧୀରେ ଲକ୍ଷ୍ୟସ୍ଥଳକୁ ବଢ଼ିଲା ଏବଂ ଲକ୍ଷ୍ୟସ୍ଥଳରେ ପହଞ୍ଚିଗଲା। ଠେକୁଆ ଉଠିଲା, ଜୋରରେ ଦୌଡ଼ିଲା, ମାତ୍ର ସବୁ ସରିଯାଇଥାଏ। ଲକ୍ଷ୍ୟସ୍ଥଳରେ ପହଞ୍ଚି ଦେଖିଲା କଇଁଚ ଜିତି ଯାଇଥାଏ ଆଉ ସମସ୍ତ ଜୀବଜନ୍ତୁମାନେ ତାକୁ ତାଳି ମାରି ସ୍ୱାଗତ ଜଣାଉଥିଲେ। ଠେକୁଆଟି ତା ଭୁଲ ବୁଝିପାରିଲା। ସେ କଇଁଚକୁ କ୍ଷମା ମାଗିଲା ଆଉ ଦୁହେଁ ସେହିଦିନ ଠାରୁ ଭଲ ସାଙ୍ଗ ହୋଇ ମଜାରେ ରହିଲେ, ଖୁସିରେ ରହିଲେ। ଏଇଥିରୁ ଆମେ ଶିଖିଲା ଯେ ପିଲାମାନେ, ଆମେ କାହାକୁ କେବେ ଥଟ୍ଟା କରିବା ନାହିଁ, ମଜା କରିବା ନାହିଁ, ଆଉ ସମସ୍ତେ ମିଳିମିଶିକି ରହିବା।